ବହୁ ଦୂରରେ ଏକ ନିବିଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲ ଭିତରେ ଏକ ପୁରୁଣା କୁଡ଼ିଆରେ ଜଣେ ବୁଢ଼ୀ ଅସୁରୁଣୀ ରହୁଥିଲା। ସେ ସବୁବେଳେ ଜଙ୍ଗଲକୁ ଆସୁଥିବା ପଶୁପକ୍ଷୀ ବା ମଣିଷଙ୍କୁ ଖାଇବା ପାଇଁ ଫାନ୍ଦ ପାତୁଥିଲା। ଦିନେ ଏକ ଛୋଟ ପିଲା ଜଙ୍ଗଲରେ ବାଟ ହୁଡ଼ି ସେହି ଅସୁରୁଣୀର କୁଡ଼ିଆ ପାଖରେ ପହଞ୍ଚିଗଲା। ଅସୁରୁଣୀଟି ମନେ ମନେ ବହୁତ ଖୁସି ହୋଇଗଲା ଏବଂ ଭାବିଲା, ଆଜି ବହୁତ ଦିନ ପରେ ଗୋଟେ ନରମ ମାଂସ ଖାଇବାକୁ ମିଳିବ। ସେ ପିଲାଟିକୁ ଭୁଲାଇ କହିଲା, ଆରେ ନାତି, ତୁ କୁଆଡେ ଆଇଛୁ? ଚାଲ, ଭିତରକୁ ଚାଲ। ମୁଁ ତୋ ପାଇଁ ଭଲ ଭଲ ଜିନିଷ ରାନ୍ଧିବି। ପିଲାଟି ଜାଣିପାରିଲା ଯେ ଏହା ଏକ ଅସୁରୁଣୀ। ସେ ଡରି ନ ଯାଇ ନିଜ ବୁଦ୍ଧି ଖଟାଇଲା। ଅସୁରୁଣୀଟି ଯେତେବେଳେ ଏକ ବଡ଼ କଡ଼େଇରେ ପାଣି ଗରମ କଲା, ପିଲାଟି ପଚାରିଲା, I, ଏତେ ପାଣି କାହିଁକି ଗରମ କରୁଛୁ? ତୋତେ ଗାଧୋଇ ଦେବି ବୋଲି। କିନ୍ତୁ ପିଲାଟି ଦେଖିଲା ଯେ ଅସୁରୁଣୀ ପାଖରେ ମସଲା ଏବଂ ଛୁରୀ ମଧ୍ୟ ପ୍ରସ୍ତୁତ ଅଛି। ସେ ବୁଝିଗଲା ଯେ ତାକୁ ଖାଇବା ପାଇଁ ଏହି ସବୁ ଆୟୋଜନ। ପିଲାଟି କହିଲା, I, ମୁଁ ସେମିତି ଗାଧେଇ ପାରିବିନି। ଆଗେ ମୋତେ ପିଢା ଉପରେ ବସି କେମିତି ଗାଧାନ୍ତି ଦେଖେଇ ଦେ। ବୋକା ଅସୁରୁଣୀଟି ପିଲାଟିର କଥାରେ ପଡ଼ି କଡ଼େଇ ପାଖରେ ବସି ଯେମିତି ଦେଖେଇବାକୁ ଗଲା, ପିଲାଟି ପଛପଟୁ ଜୋରରେ ଗୋଟେ ଠେଲା ମାରିଦେଲା। ଅସୁରୁଣୀଟି ସେହି ଫୁଟନ୍ତା ପାଣି କଡ଼େଇରେ ପଡ଼ିଗଲା। ପିଲାଟି ସେଠାରୁ ଦୌଡ଼ି ପଳାଇ ଆସିଲା ଏବଂ ନିଜ ଗାଁରେ ପହଞ୍ଚି ନିଜ ଜୀବନ ବଞ୍ଚାଇଲା।